ସମସ୍ତେ ସଚ୍ଚୋଟ ହେବା ଦରକାର। କେତେ ଜଣ ହୁଅନ୍ତି ଜୀବନର ଚଲା କଥା। ଆଶା ଅଛି ସମସ୍ତେ ଆସି ଦେଖିବେ। ଆଶଙ୍କା ବି ଅଛି ଯେ ଆମେ ଯେଉଁ ଚଳଚ୍ଚିତ୍ର ବନେଇଛୁ, ଯେହେତୁ ଏଇଟା ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକୁ ମାନେ କୁହାଯାଇପାରେ ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଆମେ କହୁନୁ ଯେ ଏଇଟା ଗୋଟେ ଅଲଗା ଚଳଚ୍ଚିତ୍ର, କିଛି ଆଦର ଡିଫରେଣ୍ଟ ଅଛି ଏମିତି କିଛି କହୁନୁ। ଆମେ କହୁଛୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ଚଳଚ୍ଚିତ୍ର, ଯେମିତି ଓଡ଼ିଆ ଚଳଚ୍ଚିତ୍ର ହେବା କଥା। ତେଣୁକରି ଆମେ ଆଶା କରୁଛୁ ସମସ୍ତେ ଆସି ଏହାକୁ ଦେଖିବେ, ଦେଖିଲା ପରେ ପ୍ରଶଂସା ବି କରିବେ, ଆଉ ଯେଉଁମାନେ ଆସି ଦେଖିବେ ସେମାନେ ଅନ୍ୟମାନଙ୍କୁ ଯାଇ କହିବେ ଯେ ବହୁତ ଦିନ ପରେ ଗୋଟେ ଏମିତି ଓଡ଼ିଆ ଚଳଚ୍ଚିତ୍ର ହୋଇଛି ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଚାଲିଚଳନ, ଓଡ଼ିଆ କାହାଣୀ, ଓଡ଼ିଆ ଗୀତ। ତେଣୁ ଆପଣମାନେ ଯାଇ ସମସ୍ତ ପରିବାର ସହିତ ଦେଖନ୍ତୁ, ପୁଅ ଝିଅ ବାପା ମାଆ ନାତି ନାତୁଣୀ ସମସ୍ତେ ବସି ଏକାଠି ଦେଖିପାରିବେ, କାହାକୁ ଲାଜ ଲାଗିବନି, କି କି ଆନନ୍ଦରେ ଦେଖିକି। ସମସ୍ତେ ସଚ୍ଚୋଟ ହେବା ଦରକାର। କେତେ ଜଣ ହୁଅନ୍ତି ଏଇ ଗୋଟିଏ ହପ୍ତା, ତାପରେ ଯଦି କଣ୍ଟିନ୍ୟୁ କରିବେ ଆଉ ପୁଣି କଣ୍ଟିନ୍ୟୁ କରିବ, ତାପରେ ଆମେ ନେକ୍ସଟ ୱିକ୍ରେ ଆଉ 15 ସିନେମା ହଲ୍ରେ ନୁନ୍ ଶୋରେ ଆମେ ତାକୁ ଚଲେଇବୁ। କମର୍ସିଆଲ ସକ୍ସେସ୍ ଆଜ୍ଞା, ମୁଁ ସେ ବିଷୟରେ କିଛି ଆଶା ରଖିନି, କିନ୍ତୁ ମୁଁ ଏଇଆ ଭାବୁଛି ଯଦି ଆମର ଜନତା ଏହି ଚଳଚ୍ଚିତ୍ରକୁ ନ ଦେଖିବେ, ତାହେଲେ ଗୋଟିଏ ଭୁଲ ହେବ ଯେ ଆମେ ଏମିତିଆ ଚଳଚ୍ଚିତ୍ର କରିବା, ଆମେ ଅଲଗା କେହି ସାହସ କରିବେନି। ତେଣୁ ଆମେ ଯେଉଁ ଭାବୁଛୁ ଯେ ଚଳଚ୍ଚିତ୍ରର ଓଡ଼ିଆ ଚଳଚ୍ଚିତ୍ର ପୁରୁଣା ଯେଉଁ ହୋଇଥିଲା ତାକୁ ଯେମିତି ସମସ୍ତେ ବହୁତ ଭଲ କରି ଦେଖୁଥିଲେ, ଆନନ୍ଦ ନେଉଥିଲେ, ସପରିବାରରେ ଆସି ଦେଖୁଥିଲେ, ସେ ଚାନ୍ସଟା ପଳେଇବ। ପୁଣି ଏ ଯେମିତି ଅବିକା ଯେଉଁ ସିନେମା ଚାଲିଛି ସେହି ସିନେମା ସବୁ ଚାଲିବ, କିନ୍ତୁ ପ୍ରକୃତ ଓଡ଼ିଆ ସିନେମା ଆଉ ଆସିବନି। ଝିଅ ବାହାଘର କରିବାକୁ ଚାହାନ୍ତି ଆପଣ କାହିଁକି ଭାବୁଛନ୍ତି ଆଲୋକ ବାହାହେବାକୁ ରାଜି ହବ ବୋଲି? କାହିଁକି ନା ଆଜ୍ଞା, ସେ ଦୁହେଁ ଦୁହିଁକି ବହୁତ ଭଲ ପାଆନ୍ତି। ବାପା ଖରାପ ବ୍ୟବହାର କରିନାହାନ୍ତି, ବରଂ ତ ମାମୁଁ ଅଭଦ୍ରାମୀ କରୁଛନ୍ତି। ମୋ ମାମୁଁ ମାଇଁ କ'ଣ ମିଛ କଥା କହୁଛନ୍ତି? ଓଡ଼ିଶା ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆମେ ଗୋଟେ ନିଛକ କାହାଣୀ କରିଛୁ, ସେ କାହାଣୀକୁ ସମସ୍ତେ ଉପଭୋଗ କରିପାରିବେ। ମୋତେ କେମିତି ଲାଗିଲା ଜାଣିଛ, ଯେମିତି ମୋର ଗୋଟେ ଅତି ନିଜର ଲୋକ ମରିଯାଇଛି ଆଉ ମୁଁ ତାକୁ ଦାହ କରିକି ଫେରୁଛି। ଯଦି ଆଗକୁ ଭଲ ମନ୍ଦ ହୁଏ ତାହେଲେ ଆପଣ ଦାୟୀ ହେବେ, ମୁଁ ଦାୟୀ ନୁହେଁ। ଜୀବନର ଚଲାପଥେ, ଦ ଷ୍ଟୋରି ଅଫ୍ ଆନ୍ ଅନେଷ୍ଟ ମ୍ୟାନ୍।